ଆରେ ହଁ ବାସ୍ ହଁ ଆରେ ମୁଁ ପହଞ୍ଚିଯିବି ହେଲା। ହଁ ଆଉ ସବୁ ଭଲ? ଘର ସମସ୍ତେ ଭଲ ଅଛନ୍ତି? ହଉ ହଉ ଠିକ୍ ଅଛି। ଆଉ ତୋ ଭାଇ ଅମରଜିତ ଭାଇ ତାଙ୍କର ବାହାଘର କେବେ କରିବୁ? ଆର ବର୍ଷ? ହଁ ଦେବ ଛାଡ଼ିଲା ପରେ ତାପର ବର୍ଷ ତୋର। ଖରାବେଳଟାରେ ଇଏ ଲୋକଟା କିଏ ବେ ଘୋଡ଼େଇକି ଶୋଇଛି? ଭାଇ ଓ ଭାଇ ବହୁତ ଜୋରରେ ନିଦ ହେଇଯାଇଛି, ରାତି ଅଧରେ କ'ଣ ଡ୍ୟୁଟି ଫ୍ୟୁଟି କରୁଥିଲା ନା? ଓ ଭାଇ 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 ପେସେଣ୍ଟ ଫେସେଣ୍ଟ ନେଇକି ଆସିଥିଲ କି ହସ୍ପିଟାଲକୁ? ଶୋଇପଡ଼ିଛ ଭାଇ? ଓ ଭାଇ ଶୁଣୁ ନାହିଁ କ'ଣ? ମୁଁ ତ ଗଭୀର ନିଦ ହେଇଯାଇଛି ବୋଧେ। ଏପଟେ ଗୋଡ଼, ଏପଟ ବି ଗୋଡ଼, ଏପଟେ ଖାଲି ପାଦ, ସେପଟେ ଜୋତା। ଏ ଆକ୍ସିଡେଣ୍ଟ ଯୋଉ ଭଳିଆ ହଉଛି ଏବେ, ଏ ବୋଉ ପ୍ରଭୁ କ'ଣ କରିବି? ଯାହାଫଳରେ ହେ ପ୍ରଭୁ ହନୁମାନେ ମୋର ରକ୍ଷା କର, ମୁଁ ଯାଉଛି। ବାବୁଲାଇ, ଏ ବାବୁଲାଇ, ଡରୁଛୁ କି? ଡର ନା ମ, ମୁଁ ବା ବାବୁଲାଇ। କିଏ ବାବୁଲ? ଓହୋ, ମୁଁ ବାବୁଲା। ଭୂତ ବି ମୋ ନାଁ ଜାଣିଛି। ଆରେ କି କଥା କହୁଛ ବାବୁଲାଇ, ମୁଁ କ'ଣ ତମ ନାଁ ଜାଣିନି? ଏ ଭୂତ ଭାଇ, ତୁ ସତ କହିଲେ ତୁ ଭୂତ ନା ତୁ ଲୋକ? ଆରେ ମୁଁ ଲୋକଙ୍କ ସହିତ ବି ଅଛି, ଭୂତଙ୍କ ସହିତ ବି ଅଛି। ମୋର ବିଶ୍ୱାସ ହେଇଗଲା ଏ ଭାଇ, ଏଇଟା ମୁଁ ସତ ଭୂତ ନୁହେଁ ପ୍ରଭୁ। ଏ ମୁଁ ଯାଉଛି ଏଥର ଭାଇ, ମୋତେ ବଞ୍ଚାଅ ହନୁମାନେ ହେ ପ୍ରଭୁ। ବାବୁଲାଇ, କଟାକୁ ନା ତୁ? ହଁ ଭଗବାନ, ମୋ ପ୍ରାଣ ବାୟୁ ନା ଉଡି ଯାଇଥାନ୍ତା ରେ। ଜୋତାଟା ଗୋଡରେ ପିନ୍ଧିକି ପିନ୍ଧିବା କଥା, ହାତରେ କଣ ଏମିତି ଧରିକି ବସିଯିବି? ଚୋରି ହେଇଯିବ ତ ମୁଣ୍ଡରେ। ତୁ ଏମିତି ଅବଳାଟାରେ ଆସିକି କଣ ଶୋଇଯିବେ? ହଁ ତୋର କଣ ଘର ଦ୍ୱାର ନାହିଁ? ଏ ତୁ ତ ସେ ପୋଷ୍ଟମାର୍ଟମ ରୁମ୍ରେ ଶୋଇବା କଥା, ତୁ ଏଠି ଆସିକି କ'ଣ ଶୋଇଯିବି? ଏ ପିଞ୍ଜିଟା ଗୋଟେ ମଣିଷ ଭଲରେ ଆସିକି ବସୁଥିଲା, ଏଠି ଆଉ ବସି ହବନି, ପୁରା ମାରା ହେଇଗଲା। ଦେଖ କ'ଣଟା ମାରା ହେଇଗଲା ନା ବା, କ'ଣଟା ମାରା ହେଇଗଲା? ଆରେ ଟିକେ ପିଞ୍ଜିଟା ଉପରେ ଶୋଇପଡ଼ିଥିଲି ତା ବୋଲି ମାରା ହେଇଗଲା ସେ? ଏ ଏଇ ଶୁଣ, ବେଶୀ କଥାବାର୍ତ୍ତା କରିବୁନି, ଏଠୁ ଯିବା ପୂର୍ବରୁ ଏଠି ଫିନାଇଲ ନିମାଇଲ ସବୁ ଦେଇକି ସଫା ଫଫା କରି ଗଙ୍ଗା ଜଳ ଛିଞ୍ଚିକି ଯିବୁ, ବୁଝିପାରିଲୁ? ହେଲା, ଯେତିକି କହିଲି ସେତିକି କରିବୁ, ନହେଲେ ଚିହ୍ନିବୁ ମୋତେ ଭଲ ଭାବରେ। ଆଉ କ'ଣ କରିବି ନା, ଗଙ୍ଗା ଜଳ ଆଣି ଛିଞ୍ଚିବି। ରେ ତୁ ଯୋଉ ଭଳିଆ ଅପବିତ୍ର, ମେଛ, ଅଳିଆ, ହଁ ଏଠି ଯଦି ଗଙ୍ଗା ଜଳ ବୁହାଇ ବି ଦିଆଯାଏ, ଏ ଜାଗା ଆଉ ପବିତ୍ର ହବ ନାହିଁ ହେଲା। ମୁଁ ମେଛ, ମୁଁ ଅପରିଷ୍କାର, ତମେ ସବୁ ଭାରି ଭଲ। ଆମେ ପୁରା ଧୁଆ ମୂଳା ସପାଟି। ଦେଖ ବାବୁଲାଇ, ତୁ ନିଜେ ହଉଛୁ ଅଳିଆ, ଆଉ ମତେ କ'ଣ କହୁଛୁ ମେଛ? କଟାକୁ ନ,
କଣ କହିଲୁ ନା ନା କଣ କହିଲୁ ଆରେ ମୋ ଠି ଅଳିଆ ଲାଗିଛି ମୋ ପରିଷ୍କାର ଆଉ ଆଇଲୁ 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 ପାଖକୁ ଆଇଲୁ ଆଙ୍କଲୁ ଆଙ୍କଲୁ ନିଶାର ଅଛୁ ଆଉ ଭଣ ଭଣିଆ କିନି ଗନ୍ଧ ହଉଛୁ ଯାହା ପାଇଲେ କହିଯାଉଛୁ ଛି ସକାଳଠାରୁ ମାନେ ଭାଇ ଉଦୁଦିଆ ଖରାଟା କେମିତି ଏଭଳିଆ ଭଦ୍ର ଲୋକ ତୁ କ'ଣ ନହେଲେ ଏଭଳିଆ ଅଭଦ୍ର କଥାବାର୍ତ୍ତା କରିଥାନ୍ତୁ ମାଲା ପିଇ ଦେଇଛ ଆଉ କହିଲା କ'ଣ ମୁଁ ଓଡ଼ିଆ ଏ ଆମଠି ଓଡ଼ିଆ ରେ ଆରେ ତମେ କ'ଣ ଏକା ତମ ମୂଳଠୁ ଅଗ ଯାଏ ସରକାରୀ ଦଳ ଯେତିକ ସବୁ ତକ ହେଲେ ଓଡ଼ିଆ ହେଲା ଆଉ ତମେ ଯେଉଁ ମୋତେ କହୁଛ ଗଙ୍ଗା ଜଳ ଆଣି ଢାଳିଦେବି ଆରେ ତମେମାନେ ଏତେ ଓଳିଆ ଯଦି ନାସିକି ଯାଇ ତମେ ଗଙ୍ଗା ଜଳରେ ବୁଡ଼ିକି ମାସ ଯାଇ ବି ରହିବ ତାପରେ ବି ତମ ଓଳିଆ ସୁଧୁରିବ ନାହିଁ ବୁଝିପାରିଲ ରେ କୁନା ସେମିତି କଥାବାର୍ତ୍ତା କରିପାରିବୁନି ହଁ ରେ ଆମେ କ'ଣ ଅପବିତ୍ର ଆମେ କ'ଣ ଓଳିଆ ହଁ ଦେଖ ବାବୁଲାଇ ତମେ କଟା କୁନାକୁ ଯାହା କହୁଛ କୁହ ହେଲେ ଭିତରେ ସିଏ ଜମା ସେଭଳିଆ ନୁହଁ ନା ଦେଖ ଆମେ ଦେଖାଯିବାକୁ ସିନା ଏମିତି ହେଲେ ଭିତରେ ଭିତରେ ପୁରା ସଫା ସ୍ୱଚ୍ଛ ହଁ ତମ ଭଳିଆ ନୁହଁ ବା ଆଉ ତମ ସରକାରୀ ଦଳର ଲୋକ ଆମେ ଯେମିତି ସଫା ସିଏ ସେମିତି ଓଳିଆ ତାଙ୍କ ଉପରଟା ଖାଲି ଚିକଣ ଆଉ ଭିତର ମାନେ ପୋକ ସାଲୁ ବାଲୁ ତ ଏମିତି ସରିଯାଇଛି ଆଉ ସେମିତି କ'ଣ କଥାବାର୍ତ୍ତା କରୁଛୁ ପୋକ ବନ୍ଧ ହେଉଥିବ ଭାରି ତ କହୁଛ ରାଗିଲ ନା କ ନନା ପାନ ଖଣ୍ଡେ ଖା କାଇଁ ରାଗୁଛ କୁହନି ଏଇଠି କଥାରେ ତୋଠୁ ମୁଁ ପାନ ଖାଇବି ନା ନା ତୋଠୁ ମୁଁ ପାନ ଖାଇବି ହଁ ତୋ ଭଳିଆ କ'ଣ ସେଇଠୁ ମୁଁ ପୁଣି ପାନ ଖାଇବି ଆଉ କ'ଣ ଖାଇବନି ତ ନା ଖାଇବିନି ଆଉ ମୁଁ ବି ଯାଚି ନଥାନ୍ତି ମୋ କାଲି ରାତିରେ ଏତେ ଖଣ୍ଡେ ମିଳିଥିଲା ଆଉ ବଳିଛି ସେଇ ଲାଗି ଯାଚୁଥିଲି ନହେଲେ କାଇଁ ମୁଁ ଦେଉଥାନ୍ତି ସେ କ'ଣ କହିଲୁ କ'ଣ କହିଲୁ କାଲି ରାତିରେ ମିଳିଥିଲା ହଁ ଇଏ କଟାକଟି କଲାବେଳକୁ ଯେଉଁ ଲୋକମାନେ ପାନ ଯାଚନ୍ତି ସେଇ ପାନ ହଁ ରାତିରେ କାଟିବାକୁ କହିଥିଲେ ତ ସେଇଥିଲାଗି ପାନ ଦେଇଥିଲେ ରାତିରେ ରାତିରେ କାଲି ପୋଷ୍ଟମର୍ଟମ୍ କରୁଥିଲୁ କାଇଁ କ'ଣ ଅସୁବିଧା ଲାଗି ଏରେ ଇଏ ରାତିରେ ବା ପୋଷ୍ଟମର୍ଟମ୍ ହୁଏନି କାଇଁ ମନ୍ତ୍ରୀଙ୍କ ରୋଷେଇଆର ପୋଷ୍ଟମର୍ଟମ୍ ରାତିରେ ହବ ହେଲେ ଅଲଗା ଲୋକଙ୍କର ମଡ଼ା ବାସି ହବ ପଛେ ରାତିରେ ପୋଷ୍ଟମର୍ଟମ୍ ହେଇପାରିବ ନାହିଁ ବୁଝିପାରୁଛ ମନ୍ତ୍ରୀଙ୍କ ପାଇଁ ଗୋଟାଏ ନିୟମ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ ଆଉ ପୁଣି ଏଇଠି ଅନା ଦୀର୍ଘ 22 ବର୍ଷ ହେଲାଣି ଆମେ ଶାସନ କରିଆସିଛୁ ବୁଝିପାରିଲୁ ଆଗାମୀ ଆହୁରି 22 ବର୍ଷ ଶାସନ କରିବୁ ଇରେ ପ୍ରଶାସନ ଆମ ହାତରେ ଶାସନ ବି ଆମ ହାତରେ ହେଲା ଯାହା କିଛି ହବ ସବୁ ଆମ ମର୍ଜିରେ ହବ ହେଲା କାହିଁ ମନ୍ତ୍ରୀ ନବ ଦାସ କାହିଁ ନବ ବାରିକ ଏଇଠି ଅନା ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ଏକଦମ ଖାସମ ଖାସ ଟୋକା ବାବୁଲା ଏଇ ଭାଉ ଆଗକୁ ରହିଲେ ହେଲା